ନମସ୍କାର ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଅପଡ଼େଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଦର୍ଶକ ବନ୍ଧୁ ରୁଷ୍ର ଯୁଦ୍ଧଖୋର ମନୋବୃତ୍ତି ଯୋଗୁଁ ମାଟିରେ ମିଶିଗଲାଣି ୟୁକ୍ରେନ୍ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ୍ର ଏପରି ପଦକ୍ଷେପକୁ ତୀବ୍ର ବିରୋଧ କରୁଥିଲେ ମଧ୍ୟ ୟୁକ୍ରେନ୍ ସପକ୍ଷରେ ଯୁଦ୍ଧରେ ସିଧାସଳଖ ମିଶି ନାହାନ୍ତି ହେଲେ ବିଭିନ୍ନ ଦେଶ ରୁଷକୁ ଘେରିବାକୁ ଚେଷ୍ଟା କରି ବିଭିନ୍ନ ପ୍ରକାରର କଟକଣା ଲାଗୁ କରୁଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିବା କିମ୍ବା ପଛକୁ ହଟିବା ମୁଡ଼୍ରେ ନାହାନ୍ତି ପୁଟିନ୍ ଏପରି ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତେଇ ଦେବାକୁ ଯାଇ ସେମାନଙ୍କର ଏପରି କଟକଣା ଯୁଦ୍ଧ ସହିତ ସମାନ ବୋଲି କହିଛନ୍ତି ପୁଟିନ୍ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଏହାରି ଭିତରେ ବାର ଦିନରେ ପହଞ୍ଚିଗଲାଣି ହେଲେ ଥମୁନାହିଁ ଯୁଦ୍ଧ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଅଗ୍ରସର ହେଉଛନ୍ତି ରୁଷବାସୀ ଏପରି ସମୟରେ ପାଶ୍ଚାତ୍ୟ ଦେଶଗୁଡ଼ିକ ତରଫରୁ ବିଦେଶରେ ଥିବା ପୁଟିନ୍ଙ୍କର ସମସ୍ତ ସମ୍ପତ୍ତିକୁ ଫ୍ରିଜ୍ କରାଯିବା ସହିତ ବହୁ ସଂଖ୍ୟାର ରଷିଆନ୍ ବ୍ୟାଙ୍କକୁ ସ୍ୱିଫ୍ଟ ଆନ୍ତର୍ଜାତୀୟ ପେମେଣ୍ଟ ସିଷ୍ଟମ୍ରୁ ମଧ୍ୟ ବାଦ୍ ଦିଆଯାଇଛି ନାଟୋ ଆଇଏମ୍ଏଫ୍ ଏୟୁ ତଥା ବିଭିନ୍ନ ଦେଶ ଏବଂ ବହୁ ରାଷ୍ଟ୍ରୀୟ କମ୍ପାନୀ ତରଫରୁ ମଧ୍ୟ ରୁଷ ଉପରେ ଲାଗିଛି ଅନେକ କିଛି କଟକଣା বহু বহু দেশীয় কোম্পানি রুষ্রে নিজের অপরেশন এবং সর্ভিস বন্ধ করেদি এপরি প্রতক যোগ রুষিয়ার কেঞ্সি রুবেল মূল্যে হঠাৎ হ্রাস ঘটিছে এপরিকি রুষ্র সেন্ট্রা ব্যাঙ্ক শুদ্ধ হার দ্বিগুণিত করা পড়ছে এস্ত্বেষ্রে জরুরীকালীন স্থিতি উপুজি না কিংবা মিলিটারি শাসন লগু করা আসেনি বলেছেন রুষ্র রাষ্ট্রপতি পুটিন ইউক্রে পশ্চিম দেশ ଦେଶଗୁଡ଼ିକ ସାହାଯ୍ୟ କରୁଥିବା ବେଳେ ରୁଷକୁ ବିଭିନ୍ନ କମ୍ପାନୀ ଏବଂ ଆନ୍ତର୍ଜାତୀୟ ସମୂହମାନେ ଏକ ଘରିକିଆ କରିଦେଇଛନ୍ତି ଆର୍ଥିକ କଟକଣା ଲାଗୁଥିବାରୁ ରୁଷ ଏବେ ବ୍ୟାପକ କ୍ଷତି ସହିବା ଆରମ୍ଭ କରିଦେଇଛି ତେଣୁ ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାରଭା ପରମାଣୁ ବୋମାର ଭୟ ଦେଖାଇଛନ୍ତି ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ ତାହେଲେ ଏଥିରେ ନିଶ୍ଚିତ ଭାବରେ ପରମାଣୁ ବୋମାର ବ୍ୟବହାର କରାଯିବ ସେହିପରି ପୁରା ବିଶ୍ୱରେ ଧ୍ୱଂସର ତାଣ୍ଡବ ଲୀଳା ଦେଖାଯିବ ବୋଲି ସେ କହିଛନ୍ତି ରୁଷ ୟୁକ୍ରେନ୍ ସହିତ ଯୁଦ୍ଧ କରୁଥିବା ବେଳେ ଆଣବିକ ଅସ୍ତ୍ରକୁ ଆଲର୍ଟ ମୋଡ଼୍ରେ ରଖିଛି ସେହିପରି ଭାବରେ ପାଣି ଭିତରେ ରୁଷ ପରମାଣୁ ଅସ୍ତ୍ରର ସମରାଭ୍ୟାସ ମଧ୍ୟ ଆରମ୍ଭ କରିଛି ସାରା ବିଶ୍ୱ ଏହାକୁ ନେଇ ଆଶା ଆଶଙ୍କାରେ ଥିବାବେଳେ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭ୍ରବା କହିଛନ୍ତି ରୁଷ ସମସ୍ତ ପ୍ରକାରର କଟକଣା ପାଇଁ ପ୍ରସ୍ତୁତ ରହିଥିଲା ହେଲେ ପଶ୍ଚିମ ଦେଶଗୁଡ଼ିକ ଆମ ଦେଶର ଖେଳାଳି ସାମ୍ବାଦିକ ଏବଂ ପ୍ରତିନିଧିମାନଙ୍କୁ ଟାର୍ଗେଟ କରିବେ ବୋଲି ଆମେ କେବେବି ଆଶା କରିନଥିଲୁ ଏବେ କିନ୍ତୁ ସେମିତି କିଛି ହିଁ ଘଟିଛି ଯାହାକୁ ଆଦୌ ଆମେ ଗ୍ରହଣ କରିବୁ ନାହିଁ ଯଦି ତୃତୀୟ ବିଶ୍ୱଯୁଦ୍ଧ କୌଣସି ମଧ୍ୟମ ପରିସ୍ଥିତିରେ ଆରମ୍ଭ ହୁଏ ତାହେଲେ ଏଥିରେ ପରମାଣୁ ଅସ୍ତ୍ରର ବ୍ୟବହାର କରାଯିବ ଏହାର ଧ୍ୱଂସଲୀଳା ଅଧିକ ରହିବ ବୋଲି ସେ କହିଛନ୍ତି ୟୁକ୍ରେନରେ ରୁଷ ପକ୍ଷରୁ ସ୍ୱତନ୍ତ୍ର ମିଲିଟାରୀ ଅପରେସନ୍ ଚାଲିଥିବା ମଧ୍ୟ ଲାଭରୋପ କହିଛନ୍ତି ତାଙ୍କ କହିବା ଅନୁଯାୟୀ ଯଦି କିପ୍ କୌଣସି ଦେଶଠାରୁ ପରମାଣୁ ଅସ୍ତ୍ର ପାଇଲା ତାହେଲେ ସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିବ ଆମେରିକାର ଅର୍ଥ ବିଭାଗ ସୋମବାର ଦିନ ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସରକାରୀ ନିବେଶକୋଷ ଉପରେ ନୂତନ କଟକଣା ଲଗାଇଛନ୍ତି ଆମେରିକା ରୁଷର କେନ୍ଦ୍ରୀୟ ବ୍ୟାଙ୍କ ସହିତ ସମସ୍ତ ପ୍ରକାରର ଆର୍ଥିକ ନେଣଦେଣ ଉପରେ କଟକଣା ଲଗାଇଛି ୟୁକ୍ରେନ୍ ଉପରେ ଆକ୍ରମଣ ଜବାବରେ ଆମେରିକା ଏହିଭଳି କିଛି ପଦକ୍ଷେପ ଉଠାଇଛି ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଏହା ଆମେରିକାର ଅର୍ଥ ବିଭାଗ ତରଫରୁ ରୁଷର ଅର୍ଥ ବ୍ୟବସ୍ଥାକୁ ନେଇ ଉଠାଯାଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ ଅର୍ଥ ବିଭାଗ ଅନୁସାରେ ଏହି ପଦକ୍ଷେପରେ ରୁଷ କେନ୍ଦ୍ରୀୟ ବ୍ୟାଙ୍କ ଆମେରିକା କିମ୍ବା କୌଣସି ଆମେରିକା ୟୁନିଟ୍ରୁ କୌଣସି ପ୍ରକାରର କୋଷ ସଂଗ୍ରହ କରିପାରିବ ନାହିଁ

ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଜାରି କଠୋର ପ୍ରତିବନ୍ଧକ ଯୋଗୁଁ ରୁଷିଆର ଅର୍ଥ ବ୍ୟବସ୍ଥା ପୂରାପୂରି ସଙ୍କଟରେ ଫସିଯାଇଛି ଜାରି ପ୍ରତିବନ୍ଧକରେ ଦେଶର କେନ୍ଦ୍ରୀୟ ବ୍ୟାଙ୍କର ସମ୍ପତ୍ତି ବିଦେଶରେ ଫ୍ରିଜ୍ କରାଯିବା ଏବଂ ଋଷିୟ ବ୍ୟାଙ୍କମାନଙ୍କର ସ୍ୱିଫ୍ଟ ଅନ୍ତର୍ଜାତୀୟ ପୈଠ ପ୍ରଣାଳୀରୁ ପୃଥକ ହେବା ଏପରି ପରିସ୍ଥିତିକୁ ସୃଷ୍ଟି କରିଛି ଗତ ଗୁରୁବାର ଦିନ ମୁଡିଜ୍ ଏବଂ ଫିଜ୍ ରୁଷିଆ ସରକାରଙ୍କ ଆର୍ଥିକ ପ୍ରତିଷ୍ଠାକୁ କବାଡ଼ି ଶ୍ରେଣୀରେ ପକାଇ ଦେଇଥିଲା एथिरे मुडीज इन्भेस्टर्स सर्विस रुस र दीर्घकालीन एवं अधिक असुरक्षित ब्रान्ड रेटको वि श्रेणीहरू वि थ्री कु खसै दि अत्यंत निम्न स्तर पनि कुकि सी हजार स्तर को आसी जाय स्तरको बोली आकलन दर्शक बन्धु वर्तमान रुस जे आर्थिक कटकणा लागि द्वारा रुस पूरापुरी रागिक पञ्चम हुन्छ तडाकडी भाबरे আমেৰিকা চেতনী দি পাৰিস্থিতি আগকু কিছু ভাল হ'ব নাই সময় কয় ৰুষ কিভ পদক্ষেপ নেব আমেৰিকা তাৰপিছ আপোনালোকৰ কণ ৰ মত আমাক কমেণ্ট বক্সে লেখিকি জনাটো যুদ্ধ সম্পৰ্কিত অপডেট নিউজ জাণিব আপোনাৰ আমাৰ চেনেল ডি টিভিব কৰোঁ ধন্যবাদ কেমি কটিব মচহাৰে আপোনাৰ ভাগ্য কেও ৰাশিৰেস্যাও কিন্তু লাভৱান কেমি ৰ মীনৰাশি পৰ্যন্ত ভাগ্য ফল জাণি দেখন্তু আম কাৰ্য ফল কেৱল নমস্কাৰ দেশ বিদেশৰ খবৰ সৈতে আপোনাক স্বাগত কৰোঁ দৰ্শক বন্ধু ভাৰত সৈতে চীনৰ সীমা বাদ ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ଆମେରିକା ଭାରତ ଜାପାନ ରୁଷ ସହିତ ସମ୍ପର୍କ ବୃଦ୍ଧି ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ ଡି ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ